ମୃତ୍ୟୁ ଲୋକଙ୍କର ଅଭିଯୋଗ ଗ୍ରାମାଞ୍ଚଳରେ ଆଲୋଚନା ଆମେ ରଖିବ, ତାପରେ ଆମ ସ୍ୱୟଂ କମିଟି ରଖିବ, ତାପରେ କରାଯିବ। କୌଣସି ଅପରିଷଦ ଆମକୁ ଆସିକି ଖାସ୍ କ'ଣ ରହୁଛି ହନୁମନ୍ତ। ମୋର ପ୍ରଭୁ ହେଉଛନ୍ତି ମର୍ଯ୍ୟାଦା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରାମଚନ୍ଦ୍ର। ସେ ମୋତେ କାଲି ପଠାଇଲେ ଯା ଭୁବନେଶ୍ୱରକୁ, ଆଉ ତୁମ ଶିକ୍ଷକ ଭାଇ ଭଉଣୀ କ'ଣ କରୁଛନ୍ତି, କ'ଣ ଦାବି ନେଇଛନ୍ତି। ଆମ ଶିକ୍ଷକ ଭାଇ ଭଉଣୀ ତିନିଟି ଦାବି ନେଇଛନ୍ତି, ସେ ତିନିଟି ଦାବି ଯେପର୍ଯ୍ୟନ୍ତ ପୂରଣ ନହେବ ମୁଁ ମୋ ପ୍ରଭୁ ରାମଚନ୍ଦ୍ରକୁ ଯାଇ କହିବି। ସେ ଆସି ଆଉ ଯେଉଁ ନିର୍ବାଚନ ଆସୁଛନ୍ତି 2024 ସେଇଟା ପୁରା ଧ୍ୱଂସ କରିଦେବୁ, ପ୍ରହାର କରି ଧ୍ୱଂସ କରିଦେବୁ। ନା ଭଲରେ ରଖୁନାହାନ୍ତି ବୋଲି ତ ଆମେ ଏ ରାସ୍ତାକୁ ଆସିଛୁ। ଆମ ଶିକ୍ଷକ ଭାଇ ଭଉଣୀ ଦେଖନ୍ତୁ କେତେ ଶୀତରେ କେତେ ଖରାରେ ବସିଛନ୍ତି, ବିଚାର କରନ୍ତୁ ନବୀନ ସରକାର, ବିଚାର କରନ୍ତୁ। ଯଦି ବିଚାର ନ କରିବେ ତାହେଲେ ନିଶ୍ଚୟ ଧ୍ୱଂସ ହେବେ।